କଥା ଦେଇ କଥା ରଖିଲେ କେନ୍ଦ୍ରମନ୍ତ୍ରୀ। ଐତିହ ପୋଷ୍ଟ ଅଫିସ ହେବ ଝାରସୁଗୁଡ଼ାର 129 ବର୍ଷ ପୁରୁଣା ଡାକଘର। ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ଅନୁରୋଧ ରଖିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମଙ୍ଗଳବାର ଗସ୍ତର ଦ୍ୱିତୀୟ ଦିନରେ ଝାରସୁଗୁଡ଼ାର ଐତିହାସିକ ପୋଷ୍ଟ ଅଫିସ ବୁଲିଥିଲେ କେନ୍ଦ୍ରମନ୍ତ୍ରୀ। ଆଉ କଥା ଦେଇଛନ୍ତି ଖୁବ୍ ଶୀଘ୍ର ଡାକ ଓ ରେଳ ବିଭାଗ ଦ୍ୱାରା ଏହାର ପୁନରୁଦ୍ଧାର କରାଯିବ। 1892ରେ ପୁରୁଣା ଡାକଘରର ନିର୍ମାଣ, ଝାରସୁଗୁଡ଼ା ଇତିହାସରେ ଏହାର ରହିଛି ବିଶେଷ ଅବଦାନ। ଏହାର ସୁରକ୍ଷା, ରକ୍ଷଣାବେକ୍ଷଣ ଓ ମରାମତି ସହ ଏହାକୁ ଐତିହ ଡାକଘର ଭାବେ ଘୋଷଣା କରିବାକୁ ବ୍ୟକ୍ତିଗତ ଭାବେ ଆଗ୍ରହ ପ୍ରକାଶ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେବଳ ରେଳମନ୍ତ୍ରୀ ନୁହନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମକୁ ସ୍ୱାଗତ କରିଛନ୍ତି ଝାରସୁଗୁଡ଼ାବାସୀ। ଝାରସୁଗୁଡ଼ାର ଯାହା ହେରିଟେଜ ପୋଷ୍ଟ ଅଫିସ ଅଛି ସେଇଟା ମଧ୍ୟ ଆମେ ଦେଖିକି ଆସିବୁ। ସେଇଟା 1882ରେ ତିଆରି ହୋଇଥିଲା, ସେଇଟାକୁ କେମିତି ରିନୋଭେଟ୍ କରାଯିବ, ରେଲୱେ ଆଉ ପୋଷ୍ଟାଲ ଡିପାର୍ଟମେଣ୍ଟ ମିଶିକି ସେଇଟାକୁ ରିନୋଭେଟ୍ କରିବେ। ଝାରସୁଗୁଡ଼ା ଜିଲ୍ଲାବାସୀ ଅତ୍ୟନ୍ତ ଉତ୍ସାହିତ ଏବଂ ଗୋଟେ ଖୁସିର ଲହରୀ କି 129 ବର୍ଷ ପୁରୁଣା ହେରିଟେଜ୍ ବିଲ୍ଡିଂ ଡିକ୍ଲେୟାର ହେବ ଏବଂ ଆମେ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଯୁବକ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ ଜଣାବାର ଲାଗି ଚାହୁଁଛୁ। ପୂର୍ଣ୍ଣ ବିଶ୍ୱାସ ହେ ରେଲ ମନ୍ତ୍ରୀ ଯାହା ବି ଯା ରେ ସବୁ ଷ୍ଟେସନ ମିଲ୍ ରେ ଲାଇସେନ୍ସ ପୋର୍ଟର ସେ ଯାହା ଯାହା ଯା ରେ ସବୁ ଷ୍ଟେସନ ପୁଲିସ ମିଲ୍ ରେ ହମକୁ ଆଶା ହେ କି ଇସନେ ହମକୁ କୁଛ କରେଙ୍ଗେ। ଆର୍ ମୋତେ ପୁରା ବିଶ୍ୱାସ ଅଛେ ଇ ବର୍ଷେ ଯେ ଆମର୍ ଏ ଅଶ୍ୱିନୀ ବୈଷ୍ଣବଜୀର ଯେ ରେଲ ବଜେଟ୍ ହେବା ହେଇତି ଆମର୍ ପୁରା ବିଶ୍ୱାସ ଅଛେ ଅଛନ୍ କି ପୁରା ଅଲ୍ ଇଣ୍ଡିଆ ଯେତ୍କି ବି ରେଲୱେ ଲାଇସେନ୍ସ ପୋର୍ଟର କୁଲି ଅଛନ୍ ଇ ମନକର ବାଗି ସବୁ କୁଛ କରବେ। ପୋଷ୍ଟ ଅଫିସ ପରେ ଝାରସୁଗୁଡ଼ା ରେଳ ଷ୍ଟେସନରେ ପହଞ୍ଚିଥିଲେ ରେଳମନ୍ତ୍ରୀ। ପ୍ଲାଟଫର୍ମର ଟି ଷ୍ଟଲରେ ଚା ପିଇଲେ, ଦୋକାନୀଙ୍କ ସହ କଥା ହେଲେ, ପ୍ଲାଟଫର୍ମରେ ଥିବା ଯାତ୍ରୀଙ୍କ ସହ କଥା ହୋଇ ସ୍ଥିତିର ସମୀକ୍ଷା କଲେ। ଝାରସୁଗୁଡ଼ା ଷ୍ଟେସନର ଉନ୍ନତିକରଣ ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କଲେ ରେଳମନ୍ତ୍ରୀ। ଏହି ସମୟରେ ଉଠା ଦୋକାନୀଙ୍କ ସହ ବି କଥା ହୋଇଥିଲେ ଅଶ୍ୱିନୀ ବୈଷ୍ଣବ। ଏହି ଜାଗାରେ 3ଟି ଡିଭିଜନର ଜଙ୍କ୍ସନ୍ ଅଛି, ମହତ୍ୱପୂର୍ଣ୍ଣ କାର୍ଯ୍ୟ ଆଉ ଭବିଷ୍ୟତରେ କରିବାର ଅଛି, ଆଗାମୀ ଦିନରେ କରିବାର ଅଛି। କେମିତି 3ଟି ଜୋନ୍ର ଇଣ୍ଟିଗ୍ରେଟେଡ୍ ଅପରେସନ୍ ହୋଇପାରିବ, ସୋ ଦ୍ୟାଟ୍ ଲୋକଙ୍କର ଯାହା ସୁବିଧା ଅସୁବିଧା ଥାଏ, ଟ୍ରେନ୍ସର ଡିଟେନସନ୍ ଥାଏ, ସେଇଟାକୁ କେମିତି କମାଇ ପାରିବା। ତତ୍ ସହିତ ଷ୍ଟେସନ୍ସର ମଡର୍ଣ୍ଣାଇଜେସନ୍, ସଫା ସଫାଇ, କେମିତି ଲୋକଙ୍କର ୱେଟିଂ ଏରିଆ ପାଇଁ, ସମସ୍ତଙ୍କର ପ୍ୟାସେଞ୍ଜରମାନଙ୍କର ୱେଟିଂ ଏରିଆ ପାଇଁ କେମିତି ସୁବିଧା ବଢ଼ିବ ସେଇଟା ଦେଖିବା ପାଇଁ ଆସିଛି। ଝାରସୁଗୁଡ଼ା ଗସ୍ତ ସମୟରେ ଅନେକ ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି ରେଳମନ୍ତ୍ରୀ। ପୂର୍ବତଟ ଓ ଦକ୍ଷିଣ ପୂର୍ବ ରେଳମଣ୍ଡଳର ବିଭିନ୍ନ ପ୍ରକଳ୍ପର ସ୍ଥିତି ସମୀକ୍ଷା କରିଛନ୍ତି। ନିର୍ମାଣାଧୀନ ଓ ଅଧା ପଡ଼ିଥିବା ପ୍ରକଳ୍ପଗୁଡ଼ିକୁ ଶୀଘ୍ର ଶେଷ କରିବା ସହ ଯାତ୍ରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଗୁଡ଼ାଏ ନୂଆ ପ୍ରୋଜେକ୍ଟ ନିଆଯାଉଛି, ଗୁଡ଼ାଏ ଅପଗ୍ରେଡେସନ୍ ପ୍ରୋଜେକ୍ଟ ନିଆଯାଉଛି, ଅଟୋମେଟିକ୍ ସିଗ୍ନାଲିଂର ପ୍ରୋଜେକ୍ଟ ନିଆଯାଉଛି, ଯେଉଁଥିରେ ଟ୍ରେନ୍ ସଞ୍ଚାଳନରେ ଅପରେସନ୍ସରେ ବହୁତ କିଛି ସୁବିଧା ବଢ଼ିବ, ଟ୍ରେନ୍ର ସ୍ପିଡ୍ ବଢ଼ିବ, ଟ୍ରେନ୍ର ଟର୍ଣ୍ଣ ଆରାଉଣ୍ଡ ଟାଇମ୍ ବଢ଼ିବ ଆଉ ଲୋକଙ୍କୁ ସୁବିଧା ବଢ଼ିବ। ଦେଶରେ କରୋନା ସ୍ଥିତି ସୁଧୁରୁଛି, ସେଥିପାଇଁ ଆଉ 2 ମାସ ମଧ୍ୟରେ ରେଳ ସମସ୍ୟା ନିଶ୍ଚିତ ସମାଧାନ ହେବ ବୋଲି ଆଶା ରଖିଛନ୍ତି ଅଶ୍ୱିନୀ। ଓଡ଼ିଶା ଭଳି ଏକ ପବିତ୍ର ମାଟିର ଉନ୍ନତି ପାଇଁ ବ୍ୟକ୍ତିଗତ ଭାବେ ଉଦ୍ୟମ କରିବାକୁ ଖୁବ୍ ଆଗ୍ରହୀ ବୋଲି ସେ କହିଛନ୍ତି। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ବାପି ଦଳାଇଙ୍କ ସହ ସୁରେନ୍ଦ୍ର ବାରିକ ଓ ପ୍ରକାଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।